ନମସ୍କାର। ହଁ ଭାଇ, ଜୟ କୋଉଠି ଅଛ? ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଗାଁରେ ଅଛ? ଡ୍ରାଇଭର କାଲିକି ଭୁବନେଶ୍ୱର ଅଛ? ଭାଇମାନେ, ଚେଷ୍ଟା ତ ଚଲେଇছে ଗୋଟେ ନୂଆ ଇତିହାସ ରଚିବା ପାଇଁ, ଆସ, ଆମେ ଯୋଉଠି ଥିବୁ ଫୋନ୍ କରି ଆସିବ। ଗୋଟେ ନୂଆ ଇତିହାସ ତିଆରି କରିବା ପାଇଁ। ତ ଭାଇମାନେ, ସମସ୍ତଙ୍କର ସହଯୋଗ ନିହାତି ଦରକାର ଏ ଡ୍ରାଇଭର ସମାଜକୁ ନ୍ୟାୟ ଦେବା ପାଇଁ, ଏ ଡ୍ରାଇଭର ସମାଜର ଉନ୍ନତି ପାଇଁ। କାଲି ତ ଆସିବ ଭୁବନେଶ୍ୱର, କହିବୁ। ତେଣୁକରି ସମସ୍ତ ଭାଇମାନେ, ମୁଁ ଏତିକି କହିବି, ଯେହେତୁ ଆଗକୁ ଆମର ଭୁବନେଶ୍ୱର ଅଛି, ଭୁବନେଶ୍ୱରରେ ନିୟମ କିଛି ଅଲଗା ଭାଇ। ଯେହେତୁ ସେଟା ଆମର ରାଜଧାନୀ, ସମସ୍ତ ଭାଇ ମାସ୍କ ପରିଧାନ କରିବେ, ସମସ୍ତ ଭାଇ ମାସ୍କ ପିନ୍ଧିବେ। ଯେତେ ଭାଇ ଭୁବନେଶ୍ୱର ଆସିବେ, ସମସ୍ତ ଭାଇମାନେ ମାସ୍କ ନିହାତି ପିନ୍ଧିବେ, କାରଣ ଭୁବନେଶ୍ୱରରେ ବିନା ମାସ୍କ ନ ଆଲାଉ। ସମସ୍ତେ ମାସ୍କ ପିନ୍ଧି ଆସିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ। ଆଉ ଆମର ଯେଉଁ ଆମ ଗ୍ରୁପ୍ରେ ସବୁବେଳେ ଯୋଡ଼ି ହେଇକି ଥିବେ। ଗ୍ରୁପ୍ରେ କେତେବେଳେ ବି କେଉଁ ପିନ୍ ଯାଇପାରେ, ଆପଣମାନେ ନିଶ୍ଚୟ ଯୋଡ଼ି ହେଇକି ରହିବେ। ଗ୍ରୁପ୍ର ଟୋଟାଲ୍ ପିନ୍ ଶୁଣନ୍ତୁ। ଏବଂ ଭାଇମାନେ, ଆମେ ଡ୍ରାଇଭର ସମାଜ ପାଇଁ ଲଢ଼ୁଛେ, ଆମକୁ ସହଯୋଗ ନିଶ୍ଚୟ କରିବେ ବୋଲି ମୋର ଆଶା। ସମସ୍ତେ ଆସନ୍ତୁ, ସମସ୍ତ ଡ୍ରାଇଭର। ଏଇଟା ଗୋଟେ ଡ୍ରାଇଭରର ହକ୍ ପାଇଁ ଆମେ ଲଢ଼ୁନୁ, ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ, ଭାରତର ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ଆମେ ଲଢ଼ୁଛେ। ତ ଏଥିରେ ସମସ୍ତଙ୍କର ସହଯୋଗ ରହିବା ନିହାତି ଆବଶ୍ୟକ ଭାଇ। 75 ବର୍ଷ ପରେ ଆମେ ଆମର ହକ୍ ମାଗୁଛେ। ତେଣୁକରି ସବୁ ଭାଇମାନେ ଯେକୌଣସି ଭୁଲ ଭଟକ କିଛି ଧରିବା ନାହିଁ। କେମିତି ସୁରୁଖୁରୁରେ ଆମର କାର୍ଯ୍ୟ ସମ୍ପାଦନ ହେବ, ସେ ବିଷୟରେ ସମସ୍ତେ ଆଲୋଚନା କରିବା ଏବଂ ଭାଇମାନଙ୍କୁ, ବଡ଼ ଭାଇମାନଙ୍କୁ, ସମସ୍ତଙ୍କୁ ସହଯୋଗ କରିବା। ଆମର ସମସ୍ତ କର୍ତ୍ତବ୍ୟ ହେଉଛି, ଆମେ ଯେହେତୁ ଗୋଟେ ଡ୍ରାଇଭର, ଆମର କର୍ତ୍ତବ୍ୟ ରହିଲା ଆମେ ସମସ୍ତ ଡ୍ରାଇଭର ଭାଇକୁ ସେଫଲି କେମିତି ନବୀନ ନିବାସ ପହଞ୍ଚାଇବା, ସେ ବିଷୟରେ ଚିନ୍ତା କରିବା। ଆଉ ଆମର ଜିଲ୍ଲା ଆଡ଼ମିନ୍ ଭାଇମାନେ ସମସ୍ତେ ଗୁରୁ ଦାୟିତ୍ୱ ନେବା କଥା। ବର୍ତ୍ତମାନ ସେମାନେ ଏଇଠି ରହି ତାଙ୍କର କାର୍ଯ୍ୟ ନିର୍ବାହ କରିବା କଥା ଏବଂ ଆମର କିଛି କିଛି ଦାୟିତ୍ୱ ଗ୍ରହଣ କରିବା କଥା। ଗୋଟେ ଗୋଟେ ଜିଲ୍ଲା ଆଡ଼ମିନ୍ର କାମ ହେଉଛି, ବର୍ତ୍ତମାନ ଯେଉଁ ଆମେ ଯାଉଛୁ, କେଉଁ ସୁରକ୍ଷାରେ ଯାଉଛୁ, ସୁରକ୍ଷା ବଳୟ ଭିତରେ ଯାଉଛୁ ନା ନାହିଁ, ଆମେ କେଉଁଠୁ ପାଣି ପିଇ ପାରୁଛୁ ନା ନାହିଁ, ଆମ ପିଲାମାନେ କେଉଁଠି ଅସୁବିଧାରେ ପଡ଼ିଲେ କ'ଣ ହେଲା, ଲାଇନ୍ ଠିକ୍ ଅଛି ନା ନାହିଁ, ଏସବୁ ଜିନିଷର ଦାୟିତ୍ୱ ନିଶ୍ଚୟ ସମସ୍ତ ଆଡ଼ମିନ୍ ଭାଇମାନେ ନେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସମସ୍ତ ଆଡ଼ମିନ୍ ଭାଇମାନେ ପହଞ୍ଚି ପାରିନାହାନ୍ତି। ଆମେ ଯେହେତୁ ପାଟି ଖୋଲି ଡାକି ପାରୁନୁ, କାରଣ ଆମେ ଯାଉଛୁ, ଆମେ ଆମେ